ବାସ୍ତବିକ କ୍ଷେତ୍ରରେ ଯଦି ଦେଖିବା, ଏ ଯେଉଁ ବୁଢ଼ୀ ମାଉସୀଙ୍କ ଇଏ ହେଲେ ମୋ ପାଇଁ ବିରଳ ବ୍ୟକ୍ତିତ୍ୱ। ଆପଣ ଦେଖନ୍ତୁ, ସମୟ ସକାଳ ପାଖାପାଖି 6ଟା ହେଲାନି, ଯିଏ ଯୁଆଡ଼େ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ଯେଉଁ ବୁଢ଼ୀ ମାଉସୀଙ୍କୁ ଦେଖୁଛନ୍ତି ମୋର, ଏ ବୁଢ଼ୀ ମାଉସୀଙ୍କ କାମ ହେଲା ସେ କାହାକୁ କିଛି କୁହନ୍ତି ନାହିଁ। କିନ୍ତୁ ଏ ଯେଉଁ ଆପଣ ଦେଖୁଛନ୍ତି ଏ ଏରିଆରେ, ଯେଉଁ ଏରିଆରେ, ଏ ଏରିଆରେ ଯେତେ ବି ଆପଣଙ୍କ ପଲିଥିନ୍ ଅଛି, ଯେତେ ବି ଆପଣଙ୍କ କଚଡ଼ା ଅଛି, ସିଏ ତାଙ୍କର ଆସିକିନି ଡଷ୍ଟବିନ୍ରେ ପକାନ୍ତି। ତ ବାସ୍ତବିକ କ୍ଷେତ୍ରରେ ଇଏ ଆମ ପାଇଁ ବିରଳ ବ୍ୟକ୍ତିତ୍ୱ ନା ନାହିଁ କହିଲେ ଆପଣ କୁହନ୍ତୁ? ସିଏ କୌଣସି ଫିଲ୍ମ ଷ୍ଟାର୍ କି ରାଜନେତାଙ୍କ ଠାରୁ ମୋ ପାଇଁ ତ ବହୁତ ଉର୍ଦ୍ଧ୍ୱରେ, କାରଣ ନିଃସ୍ୱାର୍ଥପର ଅନୁସାରେ ସିଏ ତାଙ୍କର ଦେଖନ୍ତୁ ପରିଷ୍କାର ପରିଚ୍ଛନ୍ନ। ଆରେ, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ତାଠୁ ବଢ଼ିଆ ବଡ଼ କଥା କ'ଣ ଅଛି? ଦେଖନ୍ତୁ, ତାଙ୍କର ନିଷ୍ଠାପର କାମ ପାଇଁ ବିରଳ ବ୍ୟକ୍ତିତ୍ୱ ଯେଉଁ କୁହାଯାଏ ଗୋଟେ ଇନ୍ସପାୟାରିଂ ଓମେନ୍। ସେ ନିଜେ ଦେଖନ୍ତୁ ଆପଣ, କିଛି ନାହିଁ ତାଙ୍କର, ନା ସ୍ୱାର୍ଥ ଅଛି, ନା କିଛି ପାଇବା ଆଶା ଅଛି, ନା କିଛି ଲୋଭ ଅଛି। ନିଜେ ଦେଖନ୍ତୁ, ପ୍ରକୃତରେ ଯଦି ଆମେ ଯଦି କାହାକୁ ଯଦି ଭଲ ପାଇବାକୁ ଯଦି ଦେଖିବା, ତାହେଲେ ଏଇ ଭାଇ। ତାଙ୍କ ବୟସ ପାଖାପାଖି କିଛି ନହେଲେ ବି 60ରୁ 70 ବର୍ଷ ହେବ। ତାଙ୍କୁ କେହି ବି କହିନାହାନ୍ତି ଯେ ତୁମେ ଏଇଟା ସଫା କର, କିନ୍ତୁ ସେ ପରିବେଶକୁ ଏତେ ଭଲ ପାଆନ୍ତି ଯେ ସେ ନିଜେ ସଫା କରୁଛନ୍ତି। ହେଲେ ୟାଙ୍କୁ ଆମେ ଯଥାର୍ଥ ସମ୍ମାନ ଦେବା ନା ଦେବାନି? ଇଏ ହେଲେ ଆମେ ଇନ୍ସପାୟାରିଂ ଓମେନ୍ ନା ନାଇଁ ଦେବଗଡ଼ର? ଦେଖନ୍ତୁ, ସେ ତାଙ୍କ ନିଜେ ନିଜେ ସଫା ସବୁ କରୁଛନ୍ତି। ବାସ୍ତବିକ କ୍ଷେତ୍ରରେ ଯଦି ଦେଖିବା ହେଲେ ତାଙ୍କ ବୟସକୁ ଦେଖନ୍ତୁ, ସିଏ ଏଇଟା ତାଙ୍କର ପ୍ରତ୍ୟେକ ଦିନ କାମ, ପ୍ରତିଦିନ କାମ। ଏବା ସେ ସଫା ସୁତୁରା କରି ସେ ଆପଣ ଇଏ କରି ରଖିବେ। ସେଲ୍ୟୁଟ୍ ତାଙ୍କ ପାଇଁ। ଦେବଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ କୋଟି କୋଟି ପ୍ରଣାମ ଏବଂ ମହାପ୍ରଭୁ ଜଗନ୍ନାଥ, ମା ପ୍ରଧାନୀ ବୁଢ଼ୀଙ୍କ କିପରି ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେତିକି ଆମ କାମନା। ମାଉସୀ, ଏ କାମ ତୁମେ କେତେ ବର୍ଷ ହେଲାଣି କଲନି? ବହୁତ ବର୍ଷ ହେଲାଣି। ବହୁତ ବର୍ଷ ହେଲାଣି। ତମ ନାଁଟା କ'ଣ? ଦୁଲାରୀ କେରକେଟା। ଓହୋ। ହଉଛି କେରକେଟା, ନାଁଟା ହଉଛି ଦୁଲାରୀ। ହଁ, ତୁମେ ଏଇ କାମ କରିବାକୁ ତୁମକୁ ଭଲ ଲାଗେ, ସଫାସୁତୁରା କରିବାକୁ? ହଁ, ଏଇ ସଫାସୁତୁରା କରିବା ପାଇଁ କିଛି ତୁମେ ତୁମ ମନ ଇଚ୍ଛାରେ ଏଇଟା କର ନାଇଁ କି? ତୁମକୁ ପରିଷ୍କାର ଭଲ ଲାଗେ ନାଇଁ? ହଁ ହଁ। ଏଠି କରେ, ଆର ଇଏ ଦୋକାନ ଦିଶୁଛି, ସେଠି ବି କର ନାଇଁ କି? ପୁତୁରାଟା, ଏଟା ବି ପୁତୁରା। ଓହୋ, ତୁମେ ତୁମ କର ଏଇଟା ସଫାସୁତୁରା ନାଇଁ କି? ତମେ ତମର ସଫାସୁତୁରା ତୁମକୁ ରହିବା ପାଇଁ ବହୁତ ଭଲ ଲାଗେ ନାଇଁ କି? ହଁ ହଁ ହଁ। ଯେତେବେଳେ ସଫା କର ବୋଲି କହିବି ବୋଲେ ମୁଇଁ। ତାହେଲେ ତୁମେ ଆମ ଲୋକମାନଙ୍କୁ କ'ଣ ସନ୍ଦେଶ ଦେବ, ମାନେ କ'ଣ ଇଏ କହିବ ଯେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ କହିବ ନା ନା କିଛି କହିବନି? ନାଇଁ, କିଛି ଏଇଟା ରଖା ହେଇକି ଜାଗା। ଓହୋ, ଲୋକମାନେ କେମିତି ଅପରିଷ୍କାର କୁଆଡ଼େ ପକାଇବ ନାହିଁ ବୋଲି କୁହାଯାଏ ନାଇଁ କି? ଠିକ୍ ଅଛି। ଆପଣ ସକାଳୁ କ'ଣ ଚା ପିଇଛନ୍ତି ନା ନାଇଁ କିଛି ଖାଇଛନ୍ତି କିଛି? ତାହେଲେ ଆସ, ତାହେଲେ ଆମେ ଚା ପିଇବା, ବିସ୍କୁଟ ଖାଇବା। ହେଲା, ଆସ। ଏବେ ଆଜି ତମ ସହିତ ମିଶିକି ଖାଇବା। ଇଏ ଯେଉଁ ମାଉସୀ ହେଲେ, ଇଏ ମୋ ପାଇଁ, ମୋ ପାଇଁ କ'ଣ, ଆମ ଦେବଗଡ଼ ପାଇଁ ବିରଳ ବ୍ୟକ୍ତିତ୍ୱ। ସେ କିଛି ବି ନାହିଁ, ପରିବେଶ ହିଁ ପରିଷ୍କାର ରହିବ ସେ ଜାଗା। ଆଜି ମୋର ସୌଭାଗ୍ୟ ଯେ ଏ ମାଉସୀଙ୍କ ସହିତ ସକାଳୁ ଏ ଚାଟା ପିଇବାର ମୋର ସୌଭାଗ୍ୟ। ବିସ୍କୁଟ ବି ଆପଣ ମାଉସୀ ଖାଇବେ। ଆଉ ମାଉସୀ, ଘରେ କିଏ କିଏ ଅଛନ୍ତି ଆପଣ? ଘରେ ସବୁ ନଷ୍ଟ ହେଇଗଲେ ନାଇଁ କି? ଆପଣ ବୟସ 70 ବର୍ଷ। ହଁ, ଭତ୍ତା ସରକାରଙ୍କଠୁ କିଛି ଭତ୍ତା ମିଳୁଛି? ମିଳୁଛି। କେତେ ଟଙ୍କା? 1000। ଦେଖନ୍ତୁ ସାର୍, ସରକାରଙ୍କଠୁ ପାଖାପାଖି 70 ବର୍ଷ ଉପରେ କିଛି ହେଲେ ସରକାର 1000 ଟଙ୍କା ଭତ୍ତାରେ କି ଆଜ୍ଞା ପରିବାର ପୋଷଣ ହେଇପାରିବ? ତ ମୁଁ ଏଇଠି ଅଛନ୍ତି ମୋର ମାଉସୀ ଜଣେ ଅଛନ୍ତି, ମୁଁ ସରକାରଙ୍କୁ ଆବେଦନ କରିବି, ମୋର ମାଉସୀଙ୍କର ଯେଉଁ ଯାହା ବି ଅଛି ତାଙ୍କୁ ସରକାରୀ ସ୍ତରରୁ ଯେତେ ବି ଯାହା ଅଛି ସବୁ ଅଜାଡ଼ି ଦେଲେ ବି ତ କମ୍ ହେବ। ସବୁ ସରକାରଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆବେଦନ କରିବି, ସରକାର କିନ୍ତୁ ତାଙ୍କ ପ୍ରତି ଯତ୍ନବାନ। ମାଉସୀ, ତାହେଲେ ଆଜି ମୋ ସହିତ ଇଏ କେତେ ଭଲ ଲାଗୁଛି? ବିସ୍କୁଟ ଖାଇବା। ଠିକ୍ ଅଛି, ଟିକେ ବସିଦିଅ।